ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ଭତ୍ତା ଟଙ୍କାକୁ ନେଇ ଦୀର୍ଘ ଗୋଟିଏ ମାସ ହେବ ଚର୍ଚ୍ଚାର ବିଷୟ ରହିଛି। ଭତ୍ତା ଟଙ୍କାକୁ ନେଇ ମୋହନ ମାଝୀ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏପର୍ଯ୍ୟନ୍ତ ପୂରଣ କରିପାରିନାହାନ୍ତି, ଯେଉଁଥିପାଇଁ ସାଧାରଣ ଜନତା ତାଙ୍କ ଉପରେ ଖୁବ୍ ଅସନ୍ତୋଷ ଅଛନ୍ତି। ଭତ୍ତା ଟଙ୍କା ନ ବଢ଼ିବାରୁ ଏକ ବୁଢ଼ୀ ମାଉସୀ କିପରି ଭାବରେ ସରକାରଙ୍କୁ ଗାଳି କରୁଛନ୍ତି, ଆପଣମାନେ ଏଠି ଭିଡ଼ିଓର ସ୍କ୍ରିନରେ ଦେଖିପାରୁଥିବେ। କେତେ ଟଙ୍କା ଭତ୍ତା ପାଉଛ? 1000 ଟଙ୍କା ଭତ୍ତା ପାଉଛି। ଏବେ ଯୋଉ ନୂଆ ସରକାର ଆଇଛନ୍ତି? ନୂଆ ସରକାର ବାରିପଡା କହିଲା 3000 ଭତ୍ତା ଦେବି। ଏତେବେଳକୁ କହୁଛି କଣ ନା 80 ବର୍ଷ ବାଲାଙ୍କୁ ଦେବି ବୋଲି। ଆଉ 70 ବର୍ଷ, 60 ବର୍ଷ କଣ ଗାଣ୍ଡି ମାରିବାକୁ ଯିବେ? ଆରେ ବାରିପଡା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିବେ, ଭତ୍ତା ଟଙ୍କା ସମସ୍ତଙ୍କ ପାଇଁ ସମାନ ନ ହେବାରୁ କିପରି ଭାବରେ ସରକାର ଉପରେ ରାଗୁଛନ୍ତି ବାର୍ଦ୍ଧକ୍ୟ ମା ଓ ମାଉସୀମାନେ। ବିଜେପି ସରକାର ନିର୍ବାଚନ ଆଗରୁ ଘୋଷଣା କରିଥିଲେ ଯେ ସମସ୍ତଙ୍କୁ ଭତ୍ତା ଟଙ୍କା 3500 ଟଙ୍କା ମିଳିବ ବୋଲି। କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟମାନଙ୍କୁ 3500 ଟଙ୍କା ମିଳିବ ବୋଲି ଘୋଷଣା କରିଦେଲେ, ଯାହାକୁ ନେଇ ସାଧାରଣ ଜନତା ସରକାର ଉପରେ ଅସନ୍ତୋଷ ଅଛନ୍ତି, ସରକାର ନିଜ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରୁନାହିଁ ବୋଲି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ମୋହନ ସରକାର କ'ଣ ନିଜ ଦେଇଥିବା ପ୍ରତିଶ୍ରୁତି କ'ଣ ଆଗକୁ ପୂରଣ କରିପାରିବେ? ସମସ୍ତଙ୍କୁ କ'ଣ 3500 ଟଙ୍କା ଭତ୍ତା ଦେବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।